ଯେମିତି ଗୋଟେ ଯେମିତି ତକିଆ ଭଳିଆ ଆରାମ ହେଇକି ରହିବ। ବୁଝିପାରୁଛ? ଡାହାଣ ଗୋଡ଼ ମୁଁ କ'ଣ ଏମିତି ବସିଛି ଦେଖିଲେ, ମୁଁ କ'ଣ ଏମିତି ବସିଛି ଏଟା ଆଗରେ ରଖିଛି। ହଁ, ବାଁ ଗୋଡ଼ଟାକୁ ମୁଁ କ'ଣ ଏତେ ଭିତରେ ରଖିଛି, ମୁଁ ଜଷ୍ଟ ଆଗରେ ରଖିଛି। ଖାଲି ଗୋଇଠଟା ଏଇଠି ବାଜୁଛି। ଆଉ ଟିକେ ଓପନ୍ କରନ୍ତୁ, ଆହୁରି ଆହୁରି ୱାଇଡ଼ କରନ୍ତୁ। କିଛି ବସନ୍ତୁ ଆରାମସେ, ଦେଖୁନାହାନ୍ତି ଏମିତି ରହିଲେ ଏ ଗୋଡ଼ଟା ଆଣି ଏଠି ଥୋଇଦେଲେ, ଏ ଗୋଡ଼କୁ ଏଠି ଥୋଇଦେଲେ। ହଉ ଠିକ୍ ଅଛି, ହେଲା ଟିକେ ଚଳିବ। ବସନ୍ତୁ ସିଧା ହେଇକି, ମେରୁଦଣ୍ଡ ସିଧା, ମୁଦ୍ରାରେ ରୁହନ୍ତୁ। ନିଶ୍ୱାସ ପ୍ରାଣାୟାମ କରିବା, ଏକ୍ସରସାଇଜ୍ ଗଲା ପ୍ରାଣାୟାମ। ଦୁଇ ଆଙ୍ଗୁଠି ଏଇଠି ରହିବ, ନା ଡାହାଣ ହାତ ବୁଢ଼ା ଆଙ୍ଗୁଠିରେ ବନ୍ଦ କରନ୍ତୁ। କେତେ ଚାପିଲେ ଅଛି। ଏବେ 3 ଥର ନେବା, 3 ଥର ଛାଡ଼ିବା। ଲମ୍ବା ନିଶ୍ୱାସ। ତିନି ଥର ହେଇଗଲା। ଏବେ ମୁଦି ଆଙ୍ଗୁଠି ଯେଉଁଥିରେ ମୁଦି ପିନ୍ଧିଛନ୍ତି ସେଥିରେ ଡାହାଣ କରଟାକୁ ବନ୍ଦ କର। ବାମ କର ଖୋଲିକି ଧରି ନିଅନ୍ତୁ। 3 ଥର ହେଇଗଲା। ଏବେ ଦୁଇ ଆଙ୍ଗୁଠିକୁ ମୁଦ୍ରାକୁ ଆସନ୍ତୁ। ଦୁଇ ନାକରେ ନେବା, ପାଟିରେ ଛାଡ଼ିବା। ମେରୁଦଣ୍ଡ ସିଧା ରଖନ୍ତୁ, ଭାଙ୍ଗି କ'ଣ କରୁଛନ୍ତି। ଆଉ ଥରେ କରନ୍ତୁ ପ୍ରାଣାୟାମ, ଜଲ୍ଦି। ବହୁତ ମାନେ ଆପଣ ବଡ଼ିରେ ଯଦି ଟାୟାର୍ଡ଼ ଥିବ ସେ ତୁମକୁ କହିଦେବ ବଡ଼ି କ'ଣ ଖୋଜୁଛି। ଆପଣ ଏକ୍ସରସାଇଜ୍ କଲା ପରେ ଆପଣ ବଡ଼ି କଥା କହିବ, ନା ଏଇ ସମୟଟା ଶୋଇବି, ଏଇ ସମୟଟା ଖାଇବି, ଏତିକି ଖାଇବି, ଏଇଆ କରିବି। ବଡ଼ି ପୁରା କହିବ। ବଡ଼ିର ଆଧ୍ୟାତ୍ମ ଆମେ ପଢ଼ୁ। ମଣିଷମାନେ ସୁସ୍ଥ କେମିତି ହେବ? ସୁସ୍ଥ ଦେହ ରହିଲେ ଶାନ୍ତ ମନ ଯାଇ ପଶିବ ତାକୁ। ଦୁର୍ବଳ ଦେହରେ କି ଶାନ୍ତ ମନ ପଶିବ? ତାହେଲେ କରନ୍ତୁ। 3 ଥର ନେବା, 3 ଥର ଛାଡ଼ିବା। ମୁଦ୍ରାରେ ରଖନ୍ତୁ ଆଙ୍ଗୁଠି। ମୁଦି ଆଙ୍ଗୁଠିରେ ବନ୍ଦ କରନ୍ତୁ। ତିନି ଥର ହେଇଗଲା। ଦୁଇ ଆଙ୍ଗୁଠିରେ ନେବା, ଦୁଇ ନାକରେ ନେବା, ପାଟିରେ ଛାଡ଼ିବା। ହେଇଗଲା। ତାହେଲେ ଏବେ କ'ଣ କରିବା ନା ସାଙ୍ଗ ହୋଇ ଆମେ ଗାୟତ୍ରୀ ମନ୍ତ୍ର ଗାଇବା। ଆମିଷ ଖାଇଛନ୍ତି ତେଣୁ କିଛି ହେବନି। ବିଶ୍ୱାସ ରଖିବା ଭଗବାନଙ୍କ ଉପରେ। ଆପଣ ଖାଉଛନ୍ତି ଆଉ ଲାଗୁଛି ଜନ୍ମରୁ ଠିକ୍ ଅଛି। ଆପଣ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଟିକେ କମ୍ ଖାଇବେ ଆଉ। ଆମିଷକୁ ଆକ୍ଚୁଆଲି ହଜମ କରିବା ପାଇଁ ଆମ ଦେହ ତିଆରି ହୁଏ। ଖାଉଛୁ ଠିକ୍ ଅଛି। ଠିକ୍ ଅଛି, ଚଳିବ। ଏଇଟା କିଛି ମହାନ ନୁହଁ। ମୁଁ ଖାଉନି ବୋଲି କିଛି ମହାନ ନୁହଁ ନା। ଆପଣ ଖାଇକି ବହୁତ ତଳୁ ବାସ୍ ଯେତେବେଳେ ଚାହିଁବେ ଛାଡ଼ିଦେବେ। ଶୁଦ୍ଧ ଖାଦ୍ୟ ଖାଇବେ, ବଡ଼ି ପୁଣି ନୂଆ ସେଲ୍ ତିଆରି ହେବ, ନୂଆ ବ୍ଲଡ଼ ତିଆରି ହେବ, ବଡ଼ି ରେଡ଼ି। ବୁଝିପାରୁଛ? ବଡ଼ିରେ କରନ୍ତୁ ଜଲ୍ଦି। ଆମେ ମନ୍ତ୍ର ଜପ କରିବା, ଗାୟତ୍ରୀ ମନ୍ତ୍ର। ଦେଖନ୍ତୁ ଆପଣ 6 ଜାଗାରେ, ସେ ଯେଉଁ PDFରେ ଦେଖେଇଛି 6ଟା ଜାଗା ଉପରେ ଦେଇଛି ନା। ପୁରା ମେରୁଦଣ୍ଡରେ ଗୋଟେ ଶକ୍ତି ଅଛି। ଯେମିତି ଗୋଟେ ବିଲ ଜମିର ନାଳିରେ ପାଣି ଯାଉଛି ଆଉ ଦୁଇ କରେ ପାଣି ମାଡ଼ି ଯାଉଛି, ଜାଣିପାରୁଛନ୍ତି? ପୁରା ମେରୁଦଣ୍ଡରେ ଶକ୍ତି ଅଛି। ଏଇଆଡ଼େ ଖେଳିବ, ପୁରା ଦେହ ଶକ୍ତିଶାଳୀ ହେବ। ଆମେ ଏଇଠି ପ୍ରଥମେ ମନକୁ ଏଇଠି ରଖିକି 4 ଥର ଗାୟତ୍ରୀ ମନ୍ତ୍ର, ତାପରେ ଏଠି ମନକୁ ରଖିକି 4 ଥର। କେଉଁଠି? ବିଶୁଦ୍ଧି, ଏଠି ହୃଦୟ, ମଣିପୁରରେ, ଏଠୁ 8 ଆଙ୍ଗୁଳି ତଳେ, ଜଷ୍ଟ ଆମ ସେକ୍ସ ଅର୍ଗାନ ଉପରେ। 4 ଥର ସେକ୍ସ ଅର୍ଗାନ ଜଷ୍ଟ ତଳେ, ମଳଦ୍ୱାର ପାଖାପାଖି। ସେଠି 24 ଥର ଆପଣ ଗାୟତ୍ରୀ ମନ୍ତ୍ର ଗାଇବେ। ମୁଁ ଏବେ ମାତ୍ର ଆପଣ 6 ଥର କରେଇ ଦେଉଛି, ହେଲା।
ସ୍ୱାହା ବଡ଼ ପାଟିରେ ଗାଇବେ ମୋ ସହିତ ତତ୍ସବିତୁର୍ବରେଣ୍ୟମ୍ ଏକା ସାଙ୍ଗରେ ଗାଇବା ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ମନକୁ ଏବେ ଗାଇବା ବଡ଼ ପାଟିରେ ଗାଆନ୍ତୁ ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ମନକୁ ବେକ ଭଗବାନ ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ମନକୁ ହୃଦୟକୁ ଆଣନ୍ତୁ ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟମ୍ ଧିୟୋ ୟୋ ନ ପ୍ରଚୋଦୟାତ୍ ମନକୁ ମଣିପୁରକୁ ଆଣନ୍ତୁ ନାଭିକୁ ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ମନକୁ ସ୍ୱାଦିଷ୍ଟନକୁ ଆଣନ୍ତୁ ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ମନକୁ ସବା ତଳେ ଓମ୍ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ପୁଣି ମନକୁ ତଳୁ ଉପରୁ